ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଚେସ୍ ଗେମ୍ର ରେଜଲ୍ଟ ହାର ଜିତ୍ ହୋଇଥାଏ, ନହେଲେ ଡ୍ର। ଯଦି ଚେକମେଟ୍ ହୋଇଯାଏ, ତେବେ ହାର ଜିତ୍ ଡିସାଇଡ଼୍ ହୋଇଯାଏ। ଏଠାରେ ହ୍ୱାଇଟ୍ ଚେକମେଟ୍ କରିବାରୁ ହ୍ୱାଇଟ୍ ବିଜୟୀ ହେଲା ଏବଂ ବ୍ଲାକ୍ ହାରିଗଲା। ଆଉ ଯଦି ଗେମ୍ ଡିସାଇଡ଼୍ ନ ହୋଇପାରିଲା, ତେବେ କ୍ରିକେଟରେ ଟେଷ୍ଟ ମ୍ୟାଚ୍ ଭଳିଆ ଗେମ୍ ଡ୍ର ହୋଇଯାଏ। ଡ୍ର ବିଭିନ୍ନ ପ୍ରକାରର ହୋଇଥାଏ। କୌଣସି ପୋଜିସନରେ ଯଦି ଦୁଇ ଜଣ ଯାକ ଖେଳାଳି ସେମ୍ ଚାଲକୁ ତିନି ଥର ରିପିଟ୍ କରନ୍ତି, ତେବେ ମ୍ୟାଚ୍ ଡ୍ର ହୋଇଯାଏ। ଏହାକୁ କହନ୍ତି ଡ୍ର ବାଇ ରିପିଟେସନ୍। ଏଠାରେ ଦେଖନ୍ତୁ, ଏମାନେ ତିନି ଥର କୁଇନ୍କୁ ରିପିଟ୍ କରିବାରୁ ମ୍ୟାଚ୍ ଡ୍ର ହୋଇଗଲା। ଯେତେବେଳେ ଜଣେ ଖେଳାଳିଙ୍କୁ ଲାଗେ ଯେ ଗେମ୍ ଡ୍ର ହେବ, ସେତେବେଳେ ସେ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ଡ୍ର ଅଫର୍ କରିପାରନ୍ତି ଏବଂ ଯଦି ଦ୍ୱିତୀୟ ଖେଳାଳି ରାଜି ହୋଇଯାଆନ୍ତି, ତାହେଲେ ଗେମ୍ ଡ୍ର ହୋଇଯାଏ। ଏହାକୁ କହନ୍ତି ଡ୍ର ବାଇ ଏଗ୍ରିମେଣ୍ଟ।